ନାବାଳକ ଗାଡ଼ି ଚାଳକଙ୍କୁ ନେଇ 26,000 ଟଙ୍କା ଜରିମାନା। ସମ୍ବଲପୁର କୁଚିଣ୍ଡାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସମଲେଶ୍ୱରୀ ମନ୍ଦିର ନିକଟରେ ବିଭିନ୍ନ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହି ସମୟରେ ଏକ ସ୍କୁଟିରେ ନାବାଳକ ଗାଡ଼ି ଚଳାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସ ସ୍କୁଟି ଜବତ କରି 26,000 ଟଙ୍କା ଜରିମାନା କରିଛି। ଗାଡ଼ି ମାଲିକ ଝିଲିମୁଣ୍ଡା ନାମକ ଜଣେ ମହିଳାଙ୍କ ନାଁରେ ଏହି ଚାଲାଣ କଟାଯାଇଛି।